ସେ ଜାଗାର ନାଁ ହେଉଛି ଗଙ୍ଗା ମାତା ପାହାଡ଼। ଲୋକମାନେ ବିଶ୍ୱାସ କରନ୍ତି ଏହା ହିଁ ଗଙ୍ଗା ଜଳ। ଏଠାକୁ ରାସ୍ତା ମାନେ ଟିକେ ବୋର୍ଡ ଟିକେ ଲିଭିଗଲାଣି କିନ୍ତୁ ଠିକ୍ ଆସୁଛୁ ଆଉ। ମୁଁ ଆସିଥିଲୁ ସ୍କୁଲ ବେଳେ ବୁଲିବା ବେଳେ ପାଇଁ ଆସିଥିଲୁ। ମାନେ କ'ଣ ରହିଛି ମଠର ମାହାତ୍ମ୍ୟ କେମିତି ରହିଛି, କ'ଣ କ'ଣ ପାଇଁ ରହିଛି? মানে আর কিছু কিংবদন্তী লিখিত টিপ্পণী কিংবদন্তী আছে না লোকঙ্ক কহিবা অনুসারে? লোকঙ্ক কহিবা অনুসারে আর কিছু কথা কিছু আছে পদ্মকল্পরে, আছে অন্যান্য কিছু বৈধ মধ্যে আর প্রমাণ আছে সব মিলে পদ্মকল্পরে কিছুটা কথা আছে। হ্যালো নমস্কার, জয় জগন্নাথ। মো নাঁ হচ্ছে রাজকিশোর বড়, আমার ঘর হচ্ছে কটক মাহাঙ্গা সিন্ধুপুরে। আজ আমি যাব এক নূয়া জায়গাকে, যে জায়গা আমার লোকালিটিতে কেউ জানি না, মানে লোক মানে জানি না কিন্তু কপল মানে বহু জানিছেন। মানে এই জায়গাটা হচ্ছে সেপটে নন্ডা পাহাড় রইব, এপটে হচ্ছে ওড়াশুনি গুম্ফা পাহাড়। আর আমি যাব সিধাকু ওড়াশুনি গুম্ফা পাহাড়। প্রায় 500 মিটার গলা পরে সে জায়গা পড়ব। সে জায়গার নাঁ হচ্ছে গঙ্গা মাতা পাহাড়। সে জায়গার নাঁ গঙ্গা মাতা পাহাড় কাহিকি রয়েছে, আউ কোন পাই সে জায়গার সতরে গঙ্গা পাত ধরছে না, সেটি গলা পরে জানিবা। আউ এটি তো বাউঁশ বন্ধা হয়েছে, এটি খরা বেলা হাঁডিয়া মিলে, দেখিবা আমি ফেরলা বেলা হাঁডিয়া মিলুছি কি না নাই। এনএএচ্রু আমি জস্ট 200-300 মিটার ভিতরক আসলা পরে আমার গঙ্গা মাতা পাহাড় গোটা বাট অছি, জস্ট রাইট সাইডকে এমনি গড়ি আসলে তারপরে এইটা দেখো তুমি এমনি সব রাস্তা পড়বে, এই রাস্তা দেখি তুমি গতি করব। এইটা হচ্ছে প্রধানমন্ত্রী সড়ক যোজনার রাস্তা তৈরি হয়েছি, মজা আয়া পুরো এমনি এই রাস্তাটা এমনি এমনি ভঙ্গালাদ রাস্তায় আমি পাহাড় উপরে যা। পাহাড়টা হচ্ছে সেইটি বহু ছোট পাহাড়, ছোট পাহাড় হলে বহু পপুলার অছি কপল মানক মধ্যে, কিন্তু সেই জায়গাকে যাবে আমি দেখি কোন কোন সবু সেটি অছি। তো এটি দেখি পাত সেপটে আমার নন্ডা পাহাড় দেখা হচ্ছে, আর এপটে যেগুলো উঠার ধরা হোয়াইট হোয়াইট দেখায় সেটা হচ্ছে গুম্ফা পাহাড়। মানে রাস্তা আগরু লা মানে আমি পূর্বর আসছিলু 4-5 বছর তলে, সেটা তো রাস্তা টিকিয়ে ভালো লা, তো এবার দেখি পাত রাস্তা পরে ভঙ্গা ভঙ্গা দদরা হয়ে গেলে, বহু গাড়ি মোটর যাচ্ছে এপটে। মানে রাস্তা নিম্নমানের তৈরি হয়েছে মানে কহা গেলে, কারণ এপটে ট্রক হি যাওনি, তো এটা ভাঙ্গি যাবে কেমতি? তো আগু রহলা গুম্ফা ইয়ে গোটে মানে বাটর অছি সেপটে এনএচ রাস্তা বাটকু যাওয়া, মানে এনএচ রে যেটা আউ অল্প বাটে সেটা এটি 200-300 মিটার গলা পরে এনএচ পড়ে। তো এইটা হচ্ছে আমি সিধা উপর যা দেখি পাত রাস্তার অবস্থা পুরো ঢিলা, আর সে অল্প গুম্ফা কু অল্প বাট থাক সে জায়গার রাস্তা টিকিয়ে ভালো হয়ে এগা যাই, মানে এই জায়গা যেটা দেখা হচ্ছে। আউ পছকু মানে এন্ট্রি কলাটা ঠার 200-300 মিটার যাকে রাস্তা পুরো খবড়া পুরো দদরা রাস্তা, এটা হচ্ছে ছোট পাহাড় টিকে রহব। তো আমি এবে যাচ্ছি ভিতরক টিকি ভিতর মানে গেট কথি গলা পরে সেটি আমি দেখিবা। তারপরে গোটে গোটে জায়গার বি আমাকে মানে দেখা মিলে ছোট ছোট মূর্তি সব কটে থাকে, তো মানে পূজা হোথব, তো সেটা দেখবে। তো এইটা হচ্ছে মেন গেটে আমি পৌঁছে গলু, যেটা গড়ি পড়ছে। তো আসি পৌঁছি গলু গঙ্গা মাতা পাহাড়ে, এটি লেখা মানে স্টার্টিং আমি আসলে পরে এইটা হচ্ছে মেন গেটটা, তার মানে ফ্রন্ট গেট আরম্ভ। তো যেটা স্টার্টিং আমি পশিবু মানে সতর্ক করে দিয়ে যাব যে এইটা হচ্ছে গঙ্গা মাতা পাহাড়ে, যেটা লেখা পবিত্র গঙ্গা পীঠ। এই পীঠ ভিতরক মদ মাছ মাংস পিঁয়াজ রসুন ইত্যাদি আনবা নিষেধ, মানে এই জায়গাতে তুমি যেটা ভোজি করছ মানে পিওর অরুয়া ডালমা করব, আউ পিঁয়াজ রসুন আনবনি, মাছ মদ আর যদি বেলজিয়া ছাপরে সরি যদি বেলজিয়া ছুঁয়া সব আসছে বিয়ের ফিয়ার নিয়ে আসছে সব ট্রিপ করে গাওয়া বেগ ফেগ লুচাইকি, তো সেইটা এটি আনবনি কাহিনি না এটি আগুন করা যাচ্ছে নিষেধ, যদি ধরা পড়ব বহে ঘোপা খাইব। তো এইটা আমি পড়ে আসলে মঠর পরিসর ভিতরক, এটি যেমন দেখুব মানে পীঠর পবিত্রতা এবং প্রাকৃতিক সৌন্দর্যকে নষ্ট করতে না, এটা সিসি ক্যামেরা বি লাগিছে, যদি কিছু তুমি যদি ভাবুছ লুচিয়ে ছুপাই আমি আনি মদ পি দেউ মাছ রোষে ফোষে করে খাইদেবু সেপট সেপটে, কিন্তু করিহবনি কিন্তু এটা সব সিসি ক্যামেরা সর্ভেলান্স লাগিছে। তো এইটা হচ্ছে টোটাল পরিসর, আর টোটাল পরিসর ভিতরে 3-4টা মন্দির বি অছে, খালি গঙ্গা মাতা নাহি আর 3-4টা মন্দির বি অছে, সব জায়গা দেখবা বুলিবা। আর যদি আমি কি ননাহারিয়া পূজারি মিলতি পীঠর না কাহি গঙ্গা মাতা পাহাড় হল কি গঙ্গা এটি সাতরে ঝরুচ্ছেন কেউ জায়গায় আমি তো জানি না, সেটা পচারিকি বুঝবা। এইটা আমি পরিসর ভিতরক যা পছরে, কিন্তু আমি আগে যা এটি গোটা মানে মন্ডপ ভাইয়া আছে শুক ভাইয়া মানে পাহাড় ভাইয়া আছে বহু পুরোনা হয়ে গেল, মানে বহু কম লোক মধ্যে যা আসা করছে, তো সেই জায়গায় যা দেখি সেটি বড় বহু বিশাল বড় গছ গোটে বড়টা আছে, সে জায়গা দেখে মানে সফা অছে না মানে কেমন করিহব কি না নাই সেটা তো পছরে বসে বুঝবা। মানে গোটে ছোটলা কোণ গোটে নিম গছ আছে সেটি পূজা পুজো বোধে হুয়ে, মানে এবে বোধে হওনি সে আগুর বোধে হোলা, বড় গছ আছে দেখি পাচ্ছ ছোট ছোট হুকা আছে, আর এটি নাগ আছে যা উপরক টকলমাড়ি যা কি না জানি কিন্তু টকলমাড়ি পড়ে যাচ্ছে তাহলে উপরে আর উপরে দেখ। এটি আইলে ডর মারছে দেখি পাচ্ছ ছোট ছোট হুকা আছে, মানে ছোট হুকা আছে আর ভিতরে সাপ আছে না আমি জানি, কিন্তু ছোট ছোট যদি নাগ বাহারি হাতি পাটে নাগ বাহি করিদেবে এটি এটি গছ এটি আছে এটি আছে। এই যে গছ গুলো এটা কি গছ কোনটি গোটা কি স্নেক গোটা কি গছ বন্ধুরা আমি জানি মনে বন্ধুটা, তো সেপটু গলা পরে আমি দেখিবা যে প্রাকৃতিক ভিউ কেমতি আসছে, আর ননাঙ্ক সাঙ্গে কথা হবা কেমতি কোন পূজা হচ্ছে এটি ভোজি ভোজি যে যদি কাহার মানসিক সেমানে করছেন সেটি করিপারছেন না নাই সব দেখিবা। তো এইটা বহু পুরোনা বড় গছ, এটি সব মানে সফাসফি বোধে হওনি লোক কে আসুনা,
ତ ଏଇଠି ଖାଲି ଏମିତି ହେଇକି ରହିଯାଇଛି। ତ ଯିବା ତଳକୁ ତା ପରିସର ଭିତରେ ବି ଟିକେ ଦେଖିବା, ନନା ଗାଧୋଉଛନ୍ତି ଏବେ, ତ ଆମେ ଟିକେ ବୁଲାବୁଲି କରିଯିବା, ତାପରେ ତାଙ୍କ ଠାରୁ ବୁଝିବା ଆ ବିଷୟରେ ସବୁ, ମାନେ ବିଶେଷ କିଛି ଜାଣିବା କ'ଣ ଆର ବିଶେଷତ୍ୱ ଅଛି ବୋଲି। ତ ଫାର୍ଷ୍ଟ ଆମର ଏଣ୍ଟ୍ରି ପାଖରେ ଗୋଟେ ହନୁମାନଙ୍କ ଛୋଟ ମନ୍ଦିର ଅଛି, ତ ସେଠି ମାନେ ପଛ କାନ୍ଥ ପାନ୍ଥ ସବୁ ହନୁମାନ ରାମଚନ୍ଦ୍ର ମାନେ ଚିତ୍ର ଅଙ୍କନ ହେଇଛି, ଆଉ ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଏଠି ଆମେ ଆଶୀର୍ବାଦ ନେଇକି ହନୁମାନଙ୍କର ଯିବା ସେପଟକୁ। ସେପଟେ ଆମର ଜଷ୍ଟ ହନୁମାନଙ୍କ ମନ୍ଦିରଙ୍କ ଆଗରେ ଗୋଟେ ମହାଦେବଙ୍କ ମନ୍ଦିର ଅଛି, ଏଠି ନନ୍ଦୀ ଅଛନ୍ତି, ନନ୍ଦୀ ସେପଟେ ଆମେ ଟିକେ ଭିତର ବି ଦେଖିଦେବା। ତ ଦେଖିପାରୁଥିବା ଏଠି ମାନେ ଶିବଲିଙ୍ଗ, ଯେଉଁ ମହାଦେବ ଯେଉଁ ଶିବଲିଙ୍ଗ ପୂଜା ହେଉଛନ୍ତି, ବଢ଼ିଆ ଫୁଲ, ଏଇଟା ଫେଭରେଟ୍ ଫୁଲ କୁହନ୍ତି ଶିବଙ୍କର। ତ ଏଠି କିଛି ମାନେ ସାଧୁବାଣୀ ଟାଇପ୍ର କିଛି ଲେଖା ହେଇଛି। ଏଇଟା ହେଉଛି ଟୋଟାଲ ପରିସର, ସେଠି ଗୋଟେ ସମାଧି ଅଛି, ଆଉ ସେପଟ ସାଇଡ଼୍ରେ ଅଛି ଗଙ୍ଗା ମାତା, ଆଉ ତଳକୁ ଗୋଟେ ଅଛି, ତ ସେଇଟା ସବୁ ଯିବା। ପରିସର ଭିତରେ ବୁଲିବା ପରେ ଆମେ ଦେଖୁଛୁ ଯେ ଆମର ଗୁପ୍ତ ଗୁମ୍ଫା ଯେଉଁ ଗଙ୍ଗା ମନ୍ଦିର ହେଉଛି ସେଇଟା, କିନ୍ତୁ ଆଉ ଗୋଟେ ବାଟ ପଡ଼ିଛି ନଈ ଆଡ଼କୁ, ମାନେ ଏପଟ ସାଇଡ଼୍ରେ ଗୋଟେ ନଈ ଅଛି ସେଇଟା। ଏଠି ମାନେ ତଳକୁ ଗଲା ପରେ କିଛି ବାଟ ତଳକୁ ଆସିଲା ପରେ ଏଠି ଗୋଟେ ବୋର୍ଡ଼ ମରା ହେଇଛି ଯେ ମାନେ ରାସ୍ତା ଟିକେ ସାବଧାନ ସହ ବର୍ଷା ଦିନରେ ଆସିବ, କାରଣ ଶିଉଳି ମୂଳି ଯେଉଁ ହେଇଛି ଏଠି ଅଛି ଯେ ଗୁପ୍ତ ଗୁମ୍ଫାକୁ ରାସ୍ତା, ମାନେ ଟିକେ ବୋର୍ଡ଼ ଟିକେ ଲିଭି ଗଲାଣି କିନ୍ତୁ ଅଛି ଟିକେ। ଆମର ଯିଏ ନନା ଅଛନ୍ତି ଯାଇଛନ୍ତି ପୂଜା କରିବା ପାଇଁ, ତ ଆମେ ତାଙ୍କ ପଛେ ପଛେ ଯିବୁ ମାନେ ତଳକୁ ଦେଖିବୁ କେଉଁ ଜାଗାରେ ଗୁପ୍ତ ଗୁମ୍ଫା ଅଛି। ମାନେ ଏଇଟା ଏପଟେ ପାହାଚ ମାନେ ଏଇଟା ପଛ ସାଇଡ଼୍କୁ ଯଦି ଆସୁଛ ଏଠି ମଷ୍ଟ ଭିଜିଟ୍ କରିବୁ ଦେଖିବା। ତ ପାହାଚ ଏବେ ଟିକେ ଯେହେତୁ ବର୍ଷା ଦିନ ଅଛି ପୁରା ଶିଉଳି ମିଳି ହେଇଯାଇଛି, ଆଉ ମୋତେ ଫାଷ୍ଟ ଉପରୁ ଦେଖି ଲାଗିଲା କି ଏଇଟା ନଈ ବୋଲି, କିନ୍ତୁ ଏଇଟା ଏଇଟା ନଈ ନୁହେଁ, ଗୋଟେ ମାନେ ବିଲ ଫିଲ ଅଛି ଏଇଟା, ଏପଟ ସାଇଡ଼୍ଟା ପୋଖରୀ। ତ ଏଇଟା ଯେଉଁ ଯେହେତୁ ପାହାଡ଼ ଉପରଟା ବିଲ ସେପଟେ ଖାଲମାଲ ହେଇଛି, ତ ସେଥିପାଇଁ ଟିକେ ପାଣି ଜମି ଯାଇଛି, ମୋତେ ଫାଷ୍ଟ ଲାଗିଲା କି ନାଇଁ ନାଇଁ ଏଇଟା ଗୋଟେ ମାନେ ନଈ ବୋଲି। ତ ଏବେ ଯିବା ଆମର ଦେଖିଥାଉ ଏଇଠି ପାହାଚ ସରିଯାଉଛି, ଆଉ ଯିବା ବାଟରେ କିଛି ଛୋଟ ଛୋଟ କଣ୍ଟା ମୋ ପାଦରେ ଫୁଟି ଯାଇଥିଲା, ଦେଖିପାରୁଥିବ ମୁଁ ତାକୁ ବାହାର କରୁଛି, ସବୁ ବାହାର କଲି ଫୁଟ ପଛରେ। ବଞ୍ଚିତ ଫଳରମ ବିଦିତ ମୁଦରମ, ବଞ୍ଚିତ ଫଳରମ ବିଦିତ ମୁଦରମ, ଶଙ୍କର ସେବକ ଶଙ୍କରର। ତ ଦେଖିପାରୁଥିବ ଏଇଟା ସେ ହେଉଛି ସେଇ ଗୁପ୍ତ ଗୁମ୍ଫା, ମାନେ ଯେଉଁଟା ଗଙ୍ଗା ମାତା ପାହାଡ଼ ଗଙ୍ଗା ମାତା ଉପରେ ରହିବେ, ତ ଏଇଟା ହେଉଛି ସେଇ ଗୁପ୍ତ ଗୁମ୍ଫା, ମାନେ ଏଇଠି ଯେଉଁ ନନା ପୂଜା କରୁଛନ୍ତି ଏଇଟା ହେଉଛି ଗୁପ୍ତ ଗୁମ୍ଫା, ଆଉ ତା ଭିତରୁ ଗୋଟେ ସୁଡ଼ଙ୍ଗ ଭଳିଆ ଯାଇଛି। ତ ଆ ବିଷୟରେ ଆମେ ନନାଠାରୁ ଅଧିକା ବୁଝିବା ପଛରେ, ତ ଏଇଟା ଆମେ ଟିକେ ଦେଖିଦେବା ନନା ଦେଖିପାରୁଥିବ ଏଇ ସୁଡ଼ଙ୍ଗ, ନନା ବାହାରିକି ଆସିଲେ ଏବେ, ତ ଏଇଠି ପୂଜା ପାଉଛନ୍ତି ଠାକୁର। ତ ସେଇ ସାଇଡ଼୍କୁ ଟିକେ ଦେଖ ମୁଁ ଦେଖାଇ ଦେଉଛି, ସେ ସାଇଡ଼୍ରେ ବି ଗୋଟେ ବାଟ ଅଛି ଯେଉଁଟା ନନା କହିବା ଅନୁସାରେ କି ଏବେ ପଥର ରଖିକି ତାକୁ ବନ୍ଦ କରାଯାଇଛି। ତାଙ୍କର ଆ ସାଙ୍ଗରେ କିଛି ଲିଙ୍କ୍ ଅଛି ନା କ'ଣ? ଗୁପ୍ତ ଗଙ୍ଗା, ସେଠି ପାଣି ଶୁଖେନି କେବେ, ଏଇ ଏଠୁ ପାଣି ଛିଟି ଯାଇଛି ନା ସେ ଅଲଗା, ସେଇଟା ମାନେ ଗଙ୍ଗା ଏଠି ମାନେ ଗାଙ୍ଗି ସେଠି ଗଙ୍ଗା, ଏ ପୀଠ ନାଁ ହେଉଛି ଗାଙ୍ଗି, ଅଧିଷ୍ଠାତ୍ରୀ ହେଉଛନ୍ତି ଗାଙ୍ଗି, ସେଠି ଉପରେ ହେଉଛନ୍ତି ଗଙ୍ଗା। ଏ ଆଡ଼େ ତ ଆମେ କେବେ ଆସିନଥିଲୁ, ଆଡ଼େ ଜାଣିନଥିଲୁ, ଏଠିକି ଆସିଛୁ ଆଗରୁ? ମୁଁ ଆସିଥିଲୁ ସ୍କୁଲ ବେଳେ ବୁଲିବା ବେଳେ ପାଇଁ ଆସିଥିଲୁ, ଘର ଘର ସିନ୍ଦୁପୁର। ଆମର ତ ଆସନ୍ତି ସେ ଚମ୍ପା ଫୁଲ ନେବା, ସେ ଯେଉଁ ମାଳି ଘର ଯେଉଁ ଆସନ୍ତି, ନାଇଁ ନାଇଁ ତମର ହୁଏ ନା ଯେଉଁ ଇଏ ଯାତ୍ରା ମେଲଣ ମିଳିଲା, ଇଏ ଯେଉଁ ଗଙ୍ଗା ମାନେ କ'ଣ ମାନେ ଯେଉଁ ବାରଣାସୀରେ ଗଙ୍ଗା ଅଛି ତା ସାଙ୍ଗରେ ଇଏ କିଛି ଲିଙ୍କ୍ ଅଛି ନା ସେମିତି କିଛି ନାହିଁ? ଇଏ ଗଙ୍ଗା ଇଏ ମହାଭାରତ ଉପରେ ଆଧାରିତ ହେଉଛି, ଗଙ୍ଗା ଦେଖୁଛ ଆମେ ଯାହା ପଡ଼ିଥିଲା ଲୋକଙ୍କୁ ଯାହା ଶୁଣିବା କଥା, ଅଜ୍ଞାତ ଭାଷା ଥିଲା ବହୁତ ଗଙ୍ଗା ଏଠି କ'ଣ ଅଛି ନା ଏ ସେମିତି ମାନେ ଗଛ ପୂଜା ହେଉଛି ଗଙ୍ଗା ମାତା ପାହାଡ଼ଙ୍କ ବିଷୟରେ ଅଧିକା, ଯେଉଁ ଗଙ୍ଗା ମାତା ମଠ ଯାହା ଅଛି ଯାହା ବି ଅଛି ଆମେ ଅଧିକ ଜାଣିବା, ମଠରେ ଥିବା ମହନ୍ତ ବା ନନାଜୀ ପୂଜାରୀ ଏଠି ଅଛନ୍ତି, କୌସ୍ତବ ବ୍ରହ୍ମଚାରୀଙ୍କ ଠାରୁ ଏବେ ଆସିବା ସେ କରିଛନ୍ତି ମାନେ କ'ଣ କରିଛି, ମଠର ମାହାତ୍ମ୍ୟ କେମିତି ରହିଛି, କ'ଣ କ'ଣ ପାଇଁ ରହିଛି, ଆଉ ତ ବିଶେଷ କରି ବହୁତ କିଛି କଥା ଅଛି। ଆପଣ ଯେଉଁଠି ବସିଛନ୍ତି ବର୍ତ୍ତମାନ ଯେଉଁ ଗୁପ୍ତ ଗଙ୍ଗା ଦେଖୁଛନ୍ତି, ଗୁପ୍ତ ଗଙ୍ଗା ବୋଲିକି ସମସ୍ତେ ମାନୁଛନ୍ତି, ଲୋକ ମଧ୍ୟ ବହୁତ ଜାଗାରୁ ବହୁତ ଦୂରରୁ ପାଣି ମଧ୍ୟ ନେଉଛନ୍ତି, ଇଏ ଆର ଆପଣଙ୍କର ମହାଭାରତ ଉପରେ ଆଧାରିତ। ମହାଭାରତ ଉପରେ କ'ଣ ଆଧାରିତ ନା, ଯେତେବେଳେ ଅଜ୍ଞାତବାସରେ ପଞ୍ଚପାଣ୍ଡବ ଥିଲେ ସେ ସମୟରେ ଅଜ୍ଞାତବାସରେ ରହିଲା ଭିତରେ ତ ଯେଉଁ ବଡ଼ ଝାଡ଼ ଜଙ୍ଗଲ ଥିଲା ସେ ସମୟରେ ଏଠି ସେମାନେ ଆସିଥିଲେ, ଯାହା କିମ୍ବଦନ୍ତୀ ପୁରୁଖା ଲୋକମାନେ କହନ୍ତି ଆମେ ଯାହା ଶୁଣୁଛୁ, ତ ସେହି ସମୟରେ କୁନ୍ତିଙ୍କି ଶୋଷ ଲାଗିଥିଲା, ଭୀଷଣ ଶୋଷ ଲାଗିଲା ଭିତରୁ ସେହି ସମୟରେ କିଛି ଲୋକଙ୍କ ମତ ଆସେ ଯେ ଅର୍ଜୁନ ତୀର ମାରିଥିଲେ ପାଣି ବାହାରିଥିଲା କୁନ୍ତି ପିଇଥିଲେ, ସେବେଠୁ ଗଙ୍ଗା ନାମରେ ନାମିତ ହୋଇକି ରହିଥିଲା, ପାଣି କେବେ ଶୁଖେ ନାହିଁ, ସଂକ୍ରାନ୍ତି ପୂର୍ଣ୍ଣିମା ଅବସ୍ୟରେ ପାଣି ବଢ଼େ। ଆଉ କିଛି ଲୋକଙ୍କର ମତ ଆସେ ଯେ ଭୀମ ଲଙ୍ଗଳରେ
ଟାଣି ଦେଇଥିଲେ କିନ୍ତୁ ଛୋଟର ଯେହେତୁ ପ୍ରଭାବ ରହିଛି ଗୋଟେ ଆମର ମନାଯାଏ ଯେ ନାଇଁ ଏଇଟା ତୀର ବିଦ୍ଧ ହେଇକି ପାଣି ବାହାରୁଥିଲା ବୋଲିକି ଅର୍ଜୁନ ତୀର ବିଦ୍ଧ କରିଥିଲେ ସେ ସେବେଠୁ ମୃତ ରହିଛି ପାଣି ସଂକ୍ରାନ୍ତି ପୂର୍ଣ୍ଣ ଅବସ୍ଥାରେ ପାଣି ପଡ଼େ ଆଜ୍ଞା ଏଇ ଜାଗାରେ ପାଣି କେବେ ଶୁଖେନି ଗୁପ୍ତ ଗୁମ୍ଫା ତାର କିମ୍ବଦନ୍ତୀ କ'ଣ ଅଛି ଗୁପ୍ତ ଗୁମ୍ଫା ତାର କିଛି ରହିଛି ଆମର ଅଶ୍ୱସ୍ତମା ବିଳ ବୋଲିକି ମଧ୍ୟ କିଛି ଲୋକ ତାକୁ ମାନନ୍ତି ଅଶ୍ୱସ୍ତମା ଅଜ୍ଞାତବାସରେ ସେଠି କିଛି ଦିନ ଲୁଚିଥିଲେ ବୋଲିକି ସେ କଥା ମଧ୍ୟ ଆସେ ଅଶ୍ୱସ୍ତମା ବିଳ ଭାବରେ ତାକୁ କୁହନ୍ତି ଗାଙ୍ଗୀ ମାତା ପୂଜା ପାଆନ୍ତି ସେଠି ପୂର୍ବା ବହୁତ ପୂର୍ବା ପୂର୍ବରେ ସେ ଗୁମ୍ଫା ପାଖରେ ଗାଙ୍ଗିଲ ବୋଲିକି ଶବ୍ଦ କରୁଥିଲେ ଓଲ ବୋଲିକି ଶବ୍ଦ ରିଟର୍ନ ଆସୁଥିଲା ସେଠାରୁ ଗାଙ୍ଗୀ ଭିତରେ ମଧ୍ୟ ଗୁପ୍ତ ଗୁମ୍ଫା ତା ଭିତରେ ବିଭିନ୍ନ ସାଧୁସନ୍ଥମାନେ ଗୁପ୍ତରେ ମଧ୍ୟ ଅଛନ୍ତି ଆଉ ଆଉ ଗୋଟେ କିମ୍ବଦନ୍ତୀ ତାର ଅଛି ସେଠିକି ସନ୍ଧ୍ୟା ଦେବାକୁ ଆସୁଥିଲା ଜଣେ ଲୋକ ତାଙ୍କୁ ଯେତେ ପାଣି ହେଲେ ବି ଆଣ୍ଠିଏ ପାଣି ହୁଏ ସେ ସାଧୁମାନେ ଗରା ହୋଇଥିଲେ ତା ଭିତରୁ କ'ଣ ଦେଖିକି ଚାଲିଗଲେ ଯେତେବେଳେ ଆମ ହିନ୍ଦୁ ଧର୍ମରେ ଅଛି ବାର ବର୍ଷ ପୁରୀ ଗଲେ ଶୁଦ୍ଧି ହେଇ ପଡ଼ିବେ ସେ ସମୟରେ ବାର ବର୍ଷ ପୁରୀବାକୁ ଥିଲା ତାଙ୍କୁ ସାଧୁମାନେ କହିଲେ ତୁମେ ଘରକୁ ଯାଅ ଫେରି ଯାଅ ତୁମକୁ ଶୁଦ୍ଧି ହେଇ ପଡ଼ିବେ ଆଉ ତୁମେ କହିବନି ଯେ ଏଇ ଜାଗାରେ ଥିଲ ବୋଲିକି ଆଉ ଯଦି କହିବ ତୁମର ଛାତି ଫାଟିଯିବ ତୁମେ ସେଇଠି ତୁମର ପ୍ରାଣତ୍ୟାଗ ହେବ ଆଉ ସେ କିଛି ଦିନ ପରେ ତାଙ୍କ ସ୍ତ୍ରୀଙ୍କ କଥାରେ ପଡ଼ି କହିଦେଲେ ଖାଲି ଗାଙ୍ଗୀରେ ଥିଲି କହି ଆସିଛନ୍ତି ସେଠି ଗାଙ୍ଗୀରେ ଥେ କହିଛନ୍ତି ଲିଜ୍ ଶବ୍ଦ କହିବା ପୂର୍ବରୁ ତାଙ୍କର ମୂର୍ଦ୍ଧନାପାତ ହେଲା ଛାତି ଫାଟିଗଲା ସେଇଠି ସେ ମରିଗଲେ ତା'ପରଠୁ ସେ ଗୁମ୍ଫା ଦ୍ୱାରା ବନ୍ଦ ହେଇଯାଇଛି ବୋଲିକି ଶୁଣାଯାଏ ଏଇ ଜାଗା ମାନେ କହିବାକୁ ଗଲେ ମହାଭାରତ ସାଙ୍ଗରେ ଡାଇରେକ୍ଟ ଲିଙ୍କ୍ ଅଛି ମହାଭାରତ ଉପରେ ଆଧାରିତ ମହାଭାରତ ଉପରେ ଆଧାରିତ ମାନେ ଆର କିଛି କିମ୍ବଦନ୍ତୀ ଲିଖିତ ଟିପ୍ପଣୀ କିମ୍ବଦନ୍ତୀ ଅଛି ନା ଲୋକଙ୍କ କହିବା ଅନୁସାରେ ଲୋକଙ୍କ କହିବା ଅନୁସାରେ ଆର କିଛି କଥା କିଛି ଅଛି ପଦ୍ମକଳ୍ପରେ ଅଛି ଅନ୍ୟାନ୍ୟ କିଛି ବହିରେ ମଧ୍ୟ ଆର ପ୍ରମାଣ ଅଛି ସବୁ ମିଳେ ପଦ୍ମକଳ୍ପରେ କିଛିଟା କଥା ଅଛି ଆଉ ପୁରୁଖା ଲୋକମାନେ କିଛି ନଥିଲେ ପୁରୁଣା ପୁରୁଣା ଲୋକମାନେ କହୁଛନ୍ତି କେମିତି କେଉଁଠି କିଛି ଥିଲେ ସେମାନେ ପୁଣି କହୁଛନ୍ତି ନା ନାହିଁ ଆଜ୍ଞା ଆଜ୍ଞା ଯଦି ଜନସାଧାରଣ କିଏ ଆସୁଛନ୍ତି ଏଠି ପୂଜାପୂଜି କରିବା ପାଇଁ ଏଠି ପୂଜାପୂଜି କରିପାରିବେ ହଁ ଆସିବେ ପୂଜା କରିକି ଯିବେ ଏଠି ସମ୍ପୂର୍ଣ୍ଣ ବିନା ପ୍ରୟାସ ସାତ୍ତ୍ୱିକ ଭାବରେ ଭୋଜି ଭାତ ଖାଇବା ପିଇବା ଯାହା ମାନସିକ ହରିକା ଏଠି କିଛି କରନ୍ତି ଲୋକମାନେ ହଁ ବିଭିନ୍ନ ମାନସିକ ହୁଏ ଆପଣଙ୍କର ପିଲାଙ୍କ ପାଟି ନ ଖୋଲିଲେ ଆଣିକି ନଡ଼ିଆ ବାଡ଼େଇକି ଯାଆନ୍ତି ବିଭିନ୍ନ ଜଗତର ଠାକୁରଙ୍କ ପରେ ମାନସିକ କରିଯାଆନ୍ତି ମାନସିକ ପୁରୁଣା ହେଲେ ଆସିକି ପୂଜା କରନ୍ତି ଗୁଆ ବସେଇକି ଯାଆନ୍ତି ତାପରେ ଆସିକି ମାନସିକ ସାଧାରଣତଃ କହିବାକୁ ଗଲେ ଲୋକମାନେ ଏଇ ଜାଗାରୁ ଯେଉଁ ପାଣି ନେଇକରି ଗଙ୍ଗା ପାଣି ବୋଲି ଭାବନ୍ତି ନିହାତି ତ ଲୋକମାନଙ୍କର ବିଶ୍ୱାସ ଲୋକମାନଙ୍କର ବିଶ୍ୱାସ ଏବଂ ଆସ୍ଥା ଉପରେ ଏହା ଆଧାରିତ ଆଧାରିତ ଆଉ ଗଙ୍ଗା ବୋଲି ତ ପରିଚୟ କେଉଁ ଆବାହମାନ କାଳରୁ ରହିଆସି ଗଙ୍ଗା ବୋଲି ତ ସମସ୍ତେ କହି ଆସିଛନ୍ତି ଚାଲିଛି ପାଣି ତ କେବେ ଶୁଖେନି ପାଣି ସଂକ୍ରାନ୍ତି ପୂର୍ଣ୍ଣିମା ଅବସରରେ ପାଣି ବଢ଼େ ଆଜ୍ଞା ଗୋଟେ ପାହାଡ଼ ଉପରେ ଏମିତି ପାଣି ରହିବା ସଂକ୍ରାନ୍ତି ପୂର୍ଣ୍ଣିମା ଅବସରରେ ବଢ଼ିବା ତାର ତ ଗୋଟେ ଅଲୌକିକ ପାଣି ନ ଶୁଖିବା ଏହା ଗୋଟେ ଅଲୌକିକ ନିଶ୍ଚିତ ଭାବରେ ଯେପରିକି ନନା ଆପଣ କହିଲେ କି ଏଠି ଆମିଷ ଦ୍ରବ୍ୟ ଏବଂ ଆମେ ଆସିଲା ବେଳେ ପଢ଼ିଥିଲୁ କି ମାଦକ ଦ୍ରବ୍ୟ ନିଷେଧ ଅଛି ତାପରେ ବି କିଛି ମାନେ ଅସାମାଜିକ ଯୁବକ ଅଛନ୍ତି ଆସିକି ମଦଫଦ ପିଉଛନ୍ତି ବାଉଣ୍ଡରୀ ବାହାରେ ଲୋକମାନଙ୍କୁ ଆମେ କେତେ ଜଗିବା ଆମ ନଜରରେ ପଡ଼ିଲେ ଆମେ ଯେତିକି ଆମ ପରିହିତ ଭିତରେ ଆମେ ଲୋକଙ୍କୁ ଦେଖୁଛୁ ଇଏ କରି ଚାଲୁଥିଲୁ ଆମେ ଯେତେବେଳେ ବାହାରକୁ ଚାଲିଗଲୁ କି ଖରାବେଳେ ଖାଇକି ଟିକେ ରେଷ୍ଟ ନେଇଛୁ କିଏ କେତେବେଳେ ଆସିଲା ଆମେ ଯେତିକି ଆଖିରେ ଦେଖିପାରୁଛୁ ସେ ସମୟରେ ଘୋଡ଼ୁଛୁ ଆଉ ତାଙ୍କୁ କ'ଣ କରିବା ଭଗବାନଙ୍କ ଦଣ୍ଡ ଈଶ୍ୱର ଦଣ୍ଡ ପାଇଲେ ଭୁଲ କର୍ମ କରି ଦଣ୍ଡ ସେମାନେ ନିଶ୍ଚିତ ପାଇବେ ଆଜ୍ଞା ଆଜ୍ଞା ଏଠି ସବୁଠାରୁ ବଡ଼ ଫଙ୍କସନ୍ କ'ଣ ପାଳିତ ହୁଏ ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତି ମକର ସଂକ୍ରାନ୍ତିରେ ବହୁତ ବଡ଼ ଫଙ୍କସନ୍ ଏଠି ହୁଏ ଏଠିକା ଜନସାଧାରଣ କେମିତି କ'ଣ ଆସନ୍ତି ମାନେ ବହୁତ ଲୋକ ଜାଣିନାହାନ୍ତି ଏଠି ସେ ଆସିବେ କେମିତି ଏଠି ଆପଣ କ'ଣ କହିବେ ଯାହାଦ୍ୱାରା ଏଠି ଲୋକମାନେ ଉତ୍ସାହିତ ହୋଇକି ଆସିପାରିବେ ଲୋକମାନଙ୍କର ମୁଖ୍ୟ କଥା ହେଉଛି ଆପଣ ଲୋକମାନଙ୍କର ଐଶ୍ୱରିକ ଭାବନା ଆଉ ଗୋଟେ ଆଧ୍ୟାତ୍ମିକ ସ୍ପିରିଚୁଆଲ ଯେତେବେଳେ ଆସେ ମାନସିକତା ଉପରେ ଆପଣ ଆସିଲେ ବସିଲେ ସେ ଶାନ୍ତି ଅନୁଭବଟା ପାଇବେ ଈଶ୍ୱରଙ୍କ ପାଖକୁ ଆସନ୍ତୁ ଜାଗାରେ ଆପଣ ବସିଲେ କ'ଣ ଆପଣ ଶାନ୍ତି ପାଉଛନ୍ତି ସେଇଟାକୁ ଆପଣ ଦେଖିବେ ଆଉ ସଂକ୍ରାନ୍ତି ପୂର୍ଣ୍ଣମୀ ପ୍ରତି ସଂକ୍ରାନ୍ତିରେ ଚାହିଁଲେ ଆସିପାରିବେ ଖରାବେଳେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଥାଏ ମାସରେ ଥରେ ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତି ପ୍ରତି ସଂକ୍ରାନ୍ତିରେ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା ଥାଏ ଯେକୌଣସି ସମୟରେ ଆସିଲେ ସେମାନେ କ'ଣ ମାନେ ଯଦି ମାନସିକ କରୁଛନ୍ତି ଏଠି ଭୋଜି ଫୋଜି କରିକି ଗାଁ ଲୋକଙ୍କୁ ଡାକିକି ଏମିତି ଦେଇପାରିବେ ଯାହାର ଯାହା ସକ୍ଷମ ଥିଲା ଯାହା ଯାହା କିଏ ଭୋଜି କଲା କିଏ ଭୋଗ କରି ଗଲା ଯିଏ ଯାହା ଇଚ୍ଛା କଲା ତା ନିଜ ଇଚ୍ଛା ଉପରେ ନିଜର ଡିପେଣ୍ଡ ଏଠି ଖୋଲା ରହୁଛି କେଇଟାରୁ କେଇଟା ସବୁବେଳେ ଖୋଲା ରାତିରେ 9:10 ପରେ ବନ୍ଦ ହେଇଯାଏ ରାତିରେ 9:10 ସକାଳ 5:00 ହଁ ତାପରେ ରାତି 10 ଯାଏଁ 10-11 ଲୋକ ଯିବା ଆସିବା ଭଲ ମନ୍ଦ ସବୁ ଅଛି ଆଉ ଆପଣଙ୍କର ଏଇଆ ଆଉ ଆମର ପାହାଡ଼ ବୁଲା ସରିଲା ଏପଟେ ମୁଁ ଗୋଟେ ଦେଖିନଥିଲି ମନ୍ଦିର ଏଇଟା ହେଉଛି ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ତ ଆମେ ଦୁଇ ଜଣ ଏବେ ବୁଲାବୁଲି କରିଦେଲୁ ତ ଏବେ ଘରକୁ ଯାଉଛି ମୁଁ ଗୋଟେ ଜିନିଷ ଦେଖେଇବି ଏଠି ମାନେ ମୁଁ ଗୋଟେ କଥା ବୁଝିପାରୁନି ଏଠି ଯେଉଁ ସବୁ ଏ ଯେଉଁ ପ୍ଲସ୍ ପ୍ଲସ୍ ଲେଖା ହେଇଛି ସବୁ ଦେଖାହଉଥିବ ସେ ସବୁ ଯେଉଁ ଲେଖା ହେଇଛି ସେଟା ଛତ ରଖିବାକୁ ମୁଁ କହିବା ପାଇଁ ଚାହୁଁଛି ତମେ ଯେଉଁ ଏଠି ଗଛରେ ଯେଉଁ ଲେଖିଦେଉଛ ଘସିକିରି ତମେ କ'ଣ ଭାବୁଛ ବାହାଘର କାର୍ଡ଼ ଛପା ହେଇଗଲା ନା କ'ଣ
ଆମେ ଆସିଲୁ ଆଉ ନନାଙ୍କ ପରିସର ବୁଲିଲୁ, ବହୁତ ଭଲ ଲାଗିଲା, ବହୁତ ଶାନ୍ତିପୂର୍ଣ୍ଣ ଜାଗା ମଧ୍ୟ। ଆଉ ଆ ବିଷୟରେ ଆମେ ଅଧିକ ବି ଜାଣିଲୁ, ନନା ଆମ ସାଙ୍ଗରେ କଥା ହେଲେ। ଗଙ୍ଗା ମାତା ପାହାଡ଼ର ବିଶେଷତ୍ୱ କ'ଣ, କ'ଣ ପାଇଁ ସେଠି ଗୁପ୍ତ ଗଙ୍ଗା ନାଁ ଅଛି, ଆଉ ତଳେ ବି କ'ଣ ପାଇଁ ଗୋଟେ ଗୁପ୍ତ ଗୁମ୍ଫା ଅଛି। ମାନେ ତାଙ୍କ କହିବାକୁ ଗଲେ ମାନେ ପୁରାଣ ଅନୁସାରେ ଗୋଟେ ଗୋଟେ କିମ୍ବଦନ୍ତୀରେ ଅଛି, ଅନେକ ଗୁଡ଼ିଏ କିମ୍ବଦନ୍ତୀରେ ଅଛି ଯେ ମହାଭାରତ ଟାଇମ୍ରୁ ଏଇ ଜାଗାରେ ସେଇଟା ଅଛି। ମାନେ ଲୋକଙ୍କୁ କହିବା କଥା କି ଅର୍ଜୁନ ମାରିଥିଲେ ତୀର, ଯେଉଁଥିପାଇଁ ଯେତେବେଳେ ତାଙ୍କର ମାତାଙ୍କୁ ଶୋଷ ଲାଗିଥିଲା, ମାତା କୁନ୍ତୀଙ୍କୁ ସେତେବେଳେ ତୀର ମାରିଥିଲେ ବନବାସ ଟାଇମ୍ରେ, ସେ ଜାଗା ଏଇ ଜାଗାରେ ଗୋଟେ ଫୁଟା ହୋଇଥିଲା। ଆଉ ବହୁତ କିଛି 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 ଲୋକ କୁହନ୍ତି ଯେ ପ୍ରଭୁ ବଳରାମ ଜୀ ଅଛନ୍ତି, ମାନେ ଏବେ ବଳଭଦ୍ର ପୂଜା ପାଉଛନ୍ତି କେନ୍ଦ୍ରାପଡ଼ା, ତ ସେ ଏଇ ଜାଗାକୁ ଆସିଥିଲେ, ତାଙ୍କ ନଙ୍ଗଳରେ ମୁଣ୍ଡ ମାରିଥିଲେ, ତ ଯେଉଁଥିପାଇଁ ଏଇ ଜାଗା ଫାଟି ଯାଇଥିଲା। ଆଉ ଏହାର ବିଶେଷତ୍ୱ ହେଉଛି ଇଏ କୌଣସି ବି ସମୟରେ ଏଇ ଜାଗା ଶୁଖେ ନାହିଁ, ମାନେ ସବୁବେଳେ ଏମିତି ରହିବ। ଆଉ ଲୋକମାନେ ବିଶ୍ୱାସ କରନ୍ତି ଏହା ହିଁ ଗଙ୍ଗା ଜଳ। ତ ଆମେ ଏଠି ବୁଲିଲୁ, ବହୁତ ଶାନ୍ତି ଲାଗିଲା। ମୁଁ ଆମ ଏରିଆର ଲୋକମାନଙ୍କୁ ବା ବାହାର ଲୋକମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ କରିବି ଏ ଜାଗାକୁ ଆସିବା ପାଇଁ, ଆଉ ଆସିକରି ବୁଲାବୁଲି କରନ୍ତୁ, ଆଉ ଜାଣନ୍ତୁ ଏହାର ବିଶେଷତ୍ୱ କ'ଣ। ନିଶ୍ଚୟ ଯିବେ, କିନ୍ତୁ ଏଠିକି ଆସିଲା ପରେ ନିଶ୍ଚୟ ତଳକୁ ଯିବେ ଆଉ ଗୁପ୍ତ ଗୁମ୍ଫା ଦେଖିକି ଆସିବେ। ଗୁପ୍ତ ଗୁମ୍ଫାର ବିଶେଷତ୍ୱ ହେଉଛି କି ଅଶ୍ୱତ୍ଥାମା ସେଠି ଲୁଚିକି ରହିଥିଲେ। ତ ମୁଁ ରହିଲି, ନମସ୍କାର, ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ।